ଜନ୍ମମାଟିରେ ଦୀପାବଳି ପାଇଲେ ମୁଖ୍ୟମନ୍ତ୍ରୀ କହିଲେ କେନ୍ଦୁଝର ହେବ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝର ନିଜ ଜନ୍ମମାଟିରେ ଦୀପାବଳି ପାଇଲେ ମୁଖ୍ୟମନ୍ତ୍ରୀ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆସି ନିଜ ଜନ୍ମମାଟି ରାୟକଳାଠାରେ ତାଙ୍କ ପରିବାର ଓ ପଡ଼ୋଶୀ ତଥା କୁଟୁମ୍ଘଙ୍କ ସହିତ ଧୁମ୍ଧାମ୍ରେ ପାଳିଲେ ଦୀପାବଳି ମୁଖ୍ୟମନ୍ତ୍ରୀ ପ୍ରଥମେ ଗୁରୁବାର ଦିନ ଭୁବନେଶ୍ୱର ସ୍ୱତନ୍ତ୍ର ବିମାନ ଯୋଗେ ଆସି କେନ୍ଦୁଝର ନିକଟସ୍ଥ ରାଇସୁଆଁ ଏୟାରସିପ୍ଠାରେ ପହଞ୍ଚବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ସେଠାରୁ ସଡ଼କ ପଥରେ କେନ୍ଦୁଝରସ୍ଥିତ ସର୍କିଟ୍ ହାଉସରେ ପହଞ୍ଚ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ସେଠାରେ ତାଙ୍କୁ ପରିବାର ଏବଂ କୁଟୁମ୍ଭ ସଦସ୍ୟମାନେ ଭବ୍ୟ ସ୍ୱାଗତ ସମ୍ଭର୍ଦ୍ଧନା ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା ମୁଖ୍ୟମନ୍ତ୍ରୀ ହେବା ପରେ ସେ ନିଜ ଗାଁରେ ପ୍ରଥମଥର ପାଇଁ ଦୀପାବଳି ପାଳନ କଲେ ପ୍ରଥମେ ନିଜ ଗାଁ ମୁଣ୍ଡ ପଡ଼ିଆରେ গোঠাণী পূজাৰে যোগদেৱা সৈতে পাৰম্পাৰিক বা বজাই নিজ পৰিবাৰ আমীয় স্বজনৰ দীপাৱলী পালন কৰিলে মুখ্যমন্ত্ৰী মোহনচন্দ্ৰ স্বাগত সজাই হৈ ৰাইকৰা গা গা দাণ্ডৰ ঝিয় বহু মানে মুৰুজ পকাই পূৰ্ব বিধায়ক ভাৱে আছু মুখ্যমন্ত্ৰী ভাৱে নিজ গাওঁ কোনে উৎসাহিত ମୁଖ୍ୟମନ୍ତ୍ରୀ ସିଧାସଳଖ ନିଜ ଗାଁ ଲୋକଙ୍କ ସହ ବସି ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ଗାଁ ଲୋକଙ୍କ ସୁଖଦୁଃଖ ବୁଝିଥିଲେ ମୁଖ୍ୟମନ୍ତ୍ରୀ ଶେଷରେ ଝିର୍ ଝିର୍ ବାଣ ଫୁଟାଇବା ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ ଏଥିସହ ସମସ୍ତେ ଦୀପାବଳିରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ମିତ ମାଟିରେ ତିଆରି ଦୀପ ତଥା ପରିବାର ଅନୁକୂଳ ବଣକୁ କିଶିବା ଦ୍ୱାରା ସ୍ଥାନୀୟ କାରିଗର ଲାଭବାନ ହେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ସକାଳ ନଅଟା ସମୟରେ ନିଜ ଜନ୍ମ ମାଟି ରାଇକଳାକୁ ଯାଇ ପରିବାର ଲୋକ ଓ ତାଙ୍କ ମାଙ୍କ ସହ କିଛି ସମୟ ବିତାଇବା ସହ ଘରେ ପୂଜାର୍ଚ୍ଚନା କରିଥିଲେ ତା'ପରେ କେନ୍ଦୁଝର ସହରକୁ ଫେରି ପ୍ରଥମେ ମାଧପୁରସ୍ଥିତ କାଳୀମନ୍ଦିର ନେତ୍ରାକାଳୀ ପୂଜାମଣ୍ଡପ କାଳୀତୀର୍ଥ ପୂଜାମଣ୍ଡପ ଓ ଶେଷରେ ମାଇନିଂ କାଳୀପୂଜା କମିଟି ପୂଜାମଣ୍ଡପକୁ ଯାଇ ମା'ଙ୍କୁ ଦର୍ଶନ କରିବା ସହ ତାଙ୍କର ଆଶିଷ ଲାଭ କରିଥିଲେ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ କହିଥିଲେ ମୋ ଓଡ଼ିଶାର ବିକାଶ କେନ୍ଦୁଝରରେ ହିଁ ଆରମ୍ଭ ହେବ ମା'ଙ୍କ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ମୁମ୍ବାଇ ଓ ଦିଲ୍ଲୀରେ ଉକ୍କୃଷ୍ଟ ଓଡ଼ିଶା କନ୍କ୍ଲେଭ୍ ସମୟରେ ଜେଏସ୍ଡବ୍ଲ୍ୟ ଓ ପୋସ୍କୋ ସହିତ ଆଲୋଚନା କରିଛି ଏହି ଦୁଇ ବୃହତ୍ କମ୍ପାନୀ ସେମାନଙ୍କ ମଧ୍ୟରେ এমওয়ু স্বাখর করেছেন সেদুঝরের ষিল প্লা স্থাপন করবে দর্শন সারি মুখ্যমন্ত্রী রাইছুয় এয়ার টিপ্রু ভুবনেশ্বর আভিমুখে যাত্রা করে